ସର୍ବଭାରତୀୟ କୃଷକ ସଂଘର୍ଷ ସମିତି ଆହ୍ୱାନରେ ସାରା ଦେଶରେ କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ବା କୃଷି ଆଇନକୁ ଦୃଢ଼ ବିରୋଧ କରି କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ଏବଂ ଧାରଣା ଦିନକୁ ଦିନ ଉଗ୍ର ରୂପ ନେଉଛି। ତେବେ ସୋମବାର ଦିନ ବିରିଡ଼ି ବ୍ଲକ ସମ୍ମୁଖରେ ବିରିଡ଼ି ବ୍ଲକର ସିଆଇଟିୟୁ ଏଆଇକେଏସ୍ ଏଆଇଏଏଲ୍ୟୁ ତରଫରୁ ଧାରଣା ଦିଆଯିବା ସହ ଏଥିରେ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିବା, 1955 ମସିହାର ଅତ୍ୟାବଶ୍ୟକ ଆଇନ ରଦ୍ଦ କରିବା, ଠିକା ଚାଷ ନୀତି ବନ୍ଦ କରିବା, ବିଦ୍ୟୁତ୍ ଶୁଳ୍କ ଆଇନ ପରିବର୍ତ୍ତନ କରିବା, ଘରୋଇ ମଣ୍ଡି ଆଇନ ରଦ୍ଦ କରିବା ଏବଂ ବିଶେଷ କରି ବର୍ତ୍ତମାନ ସାରା ଦେଶରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିବାରୁ ତାକୁ ଦମନ କରିବା ପାଇଁ ଅମାନସିକ ଭାବେ ଲାଠିଚାର୍ଜ କରିବା ଏବଂ ବର୍ତ୍ତମାନ ପ୍ରବଳ ଶୀତ ସମୟରେ ଆନ୍ଦୋଳନରତ ଚାଷୀଙ୍କ ଉପରକୁ ପାଣି ମାଡ଼ କରିବା ଏକ ଅସାମ୍ବିଧାନିକ କାର୍ଯ୍ୟ ବୋଲି ଧାରଣାରେ ବସିଥିବା ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁ, ଓଡ଼ିଶା କୃଷକ ସଭା ଜଗତସିଂହପୁର, ଜିଲ୍ଲା ଆବାହକ ଗଣେଶ ଚନ୍ଦ୍ର ମାଣିଆ, କ୍ଷେତ ମଜଦୁର ଜିଲ୍ଲା ଆବାହକ ଯୁଧିଷ୍ଠିର ଦାସ, କୃଷକ ନେତା ନଟବର ପଲ୍ଲେଇ, ବେଣୁଧର ବାରିକ ପ୍ରମୁଖ ଦାବି ଉପସ୍ଥାପନା କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିରିଡ଼ି ଭିଡ଼ିଓ ହେମନ୍ତ କୁମାର ମହନ୍ତଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଣେଶ ଚନ୍ଦ୍ର ମାଣିଆ, ଓଡ଼ିଶା କୃଷକ ସଭାର ଜଗତସିଂହ ଜିଲ୍ଲା ଆବାହକ, କିଷାନ ସଂଘର୍ଷ ସମିତି ତରଫରୁ ଆନ୍ଦୋଳନ ଜାରି ରହିଛି ନୂତନ କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ, ତାକୁ ସମର୍ଥନ ଜଣାଇ ଆଜି ସାରା ଦେଶରେ ପ୍ରତ୍ୟେକ ଜିଲ୍ଲାର ସମ୍ମେଳନ ହେଉଛି ଏବଂ ବ୍ଲକ ମାଧ୍ୟମରେ ଆହ୍ୱାନ ଥାନା ଥିଲା, ଯେଉଁଠି ବିଜେପି ବ୍ଲକ ତରଫରୁ ଆମେ ଏଠି ଆହ୍ୱାନ ଥାନାରେ ସେ କୃଷକ ସଂଘର୍ଷ ସମିତିର କୃଷକ ଆନ୍ଦୋଳନ ସମର୍ଥନ ଆମର କହିବାର କଥା ହେଉଛି ନୂତନ କୃଷି ଆଇନ ଯେଉଁ ତିନୋଟି କଥା ଅଛି ତାକୁ ସରକାର ଅବିଳମ୍ବେ ପ୍ରତ୍ୟାହାର କରି ଚାଷୀର ସ୍ୱାର୍ଥରକ୍ଷା କରନ୍ତୁ, ଯେଉଁଥିରେ କି ଚାଷୀ ଆତ୍ମରକ୍ଷା ହେଲେ ଭାରତ ବର୍ଷର 136 କୋଟିର ଲୋକଙ୍କ କ୍ଷତିକୁ ଦାନା ଯାଇପାରିବେ, ସମସ୍ତେ ସୁବିଧାରେ ବଞ୍ଚିପାରିବେ ଏବଂ ବିଶେଷ କରି ଆଦାନୀ ଆମ୍ବାନୀ କମ୍ପାନୀ ସ୍ୱାର୍ଥରେ ଆଇନ କରିଛନ୍ତି ଆ ଦେଶର ଏକ ଅମାଅନ୍ଧାର ସୃଷ୍ଟି କରିଛି। ସେଇଥିପାଇଁ ଆଜି ଆମେ ଗଣତନ୍ତ୍ର ବସି ଓଡ଼ିଶା ପ୍ରଥମଦିନ ଓଡ଼ିଶା କୃଷକ ସଭା ସିଆଇଟି ତରଫରୁ ଏହି ଗଣଥାନ ମାଧ୍ୟମରେ ସେହି ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆମ ଧାରଣାରେ ବସିଛୁ ଏବଂ ସେ ଚାଷୀ ଆନ୍ଦୋଳନ ସଫଳ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ସବୁ ଚାଲିବ। ବିଶେଷ କରି ଆଜି ଆମେ ଦିନ 11ଟାରୁ ଧାରଣାରେ ବସି ବିନିଯୋଗ ମାଧ୍ୟମରେ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଛୁ। ଆମର କହିବାର କଥା ଯେଉଁ ତିନି ଦଫା ଦାବି ଆମେ ଦେଇଛୁ ତାକୁ ସରକାର ଅବିଳମ୍ବେ ମାନିବା ଉଚିତ। ଆଜି ଏହି ବିକ୍ଷୋଭ ଏବଂ ଧାରଣାରେ ରଘୁନାଥ ବେହେରା, ପ୍ରସନ୍ନ କୁମାର ନାଥ, ଅଶୋକ ସାହୁ, ଗୋପାଳ ରାଓ ଦୋରା, ହରିଚରଣ ସାହୁ, ସନ୍ତୋଷ କୁମାର ଓଝା, ପ୍ରସନ୍ନ କୁମାର ରାଉତ, ରବୀନ୍ଦ୍ର କୁମାର ନାଥ ପ୍ରମୁଖ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ବିଭୂତି ବେହେରାଙ୍କ ରିପୋର୍ଟ, ଜେ4 ନ୍ୟୁଜ।